ଆଲୋକର ପର୍ବ ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ହେଉଛି ଆମ ଗାଁ ହରଚଣ୍ଡୀ ମନ୍ଦିର ପରିସରରେ ଦୀପାବଳି ଅବସରରେ ପିଲାମାନଙ୍କର ଦୀପ ସଜା ଆପଣମାନେ ଦେଖୁଥିବେ। କେତେ ସୁନ୍ଦର ଭାବରେ ଦୀପକୁ ସଜାଯାଇଛି। ଆଲୋକରେ ପରିବେଶ ପୁରା ଆଲୋକିତ ହୋଇ ଉଠିଛି। ଅତି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଥିବେ ଦୀପରେ କେମିତି ପୁରା ମନ୍ଦିର ପରିସର ପୁରା ସଜା ଯାଇଛି। ଆସନ୍ତୁ ଦେଖିବା ମନ୍ଦିର ବାହାର ପଟରୁ କେମିତି ଦେଖାଯାଉଛି। ଦୀପରେ ପୁରା ସଜା ହେଇଛି। ଆଉ ମନ୍ଦିର ଆପଣ ଦେଖୁଥିବେ ଦୂରରୁ କେତେ ଲିଚୁ ହାରରେ କେମିତି ସଜା ଯାଇଛି। ପୁରା ଲିଚୁ ଲାଇଟରେ ବହୁତ ବଢ଼ିଆ ଦେଖାଯାଉଛି। बोलते आने तीनटा बोलते आने चारटा बोलते आने जोड़ा तल डबा सब उठे आने ना हम जा तू पाई ना ले ना ଏବେ ଆକାଶକୁ ଆମେ ନଠଣ ପଠେଇବା। ମୋ ସାଙ୍ଗେ ନଠଣ ଲଗେଇବାରେ ସହଯୋଗ ମିତା କେମିତି କରୁଛି ଦେଖ। କେମିତି ଆଉ ଧରି ଜାଣିନି କେମିତି ଧରିଛି ଦେଖ। ଏବେ ଲାଗିବ ଦୀପଟା ଲିଭିଗଲା। ପୁଣି ଆଉ ଥରେ ଦୀପ ଲଗେଇକିନା ନା କେମିତି ଧରିଛି ତାକୁ ଦେଖ ଲାଗିଲା। ଏବେ ତାପରେ କେମିତି ଉପରକୁ ଯିବ ସମେତ ଅନେଇଥା। ଗୋଟେ ପିଲା ମୋତେ କହୁଛି ଇଏ ଉପରକୁ କେମିତି ଉଡ଼ିବ ଦେଖିବ ରହିଥାଅ। ପିଲାବେଳେ ଆକୁ ସବୁ ଦେଖିକିନା ଆମେ କହୁ ଛତା ବାଣ ଯାଉଛି ଉପରେ ଛତା ଉଡ଼ୁଛି ଦେଖ। ଏମିତି ସବୁ କିଏ କିଏ କରିଛ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଆଗରୁ କିଏ ପିଲାବେଳେ ଏମିତି ସବୁ କରିଛ ଭାରି ଭଲ ଲାଗୁଛି। ଧରିଥିବୁ ଉଡ଼ିବ କେତେବେଳେ ସେ ଉଡ଼ିଆ କ୍ଷତି ହେଉଛି। ଆଇ ଚଢ଼ି ଯାଉଛି ଏଇଠି ରହିବ। ଗୋଡ଼ ପାଖରେ ନା ନା ତୋର ସ୍ଲୋ ମୋସନ ଭିଡ଼ିଓ ହବନି। ଫଟୋ କେଇଟା ଉଠେଇଦେବୁ। ଠାକୁର ଘର ଯିବ କ'ଣ ସାଙ୍ଗେ ସାଙ୍ଗେ ଯିବ। ହାୱା ଭରିଲା ହାୱା ଭରିଲେ ଯାଏ। ଆଉ କ'ଣ ପବନ ଭରିଲେ ଯାଏ। ଶୀତର ପୁରା ଦୂର ଜି ହ୍ୟାଲୋ ଶୀତର କି ଇଣ୍ଟରେଷ୍ଟିଂ। ଆଜି ଦେଖିଲ ଦେଖିଲ ସବୁ ବର୍ଷ ଆଉ ଗୋଟେ ଲଗେଇବା। ଓଇ ରହିଥା ଆଉ ଗୋଟେ ହେଲା ତୁ ଲଗେଇ ଲାଗିଦବୁ। ମୁଁ ଖାଲି ଧରି ଫଟୋଟା ଉଠେଇଦେବୁ ତାପରେ ତୁ ଛାଡ଼ିଦବୁ। ମୋ ଫଟୋଟା କେହି ଉଠେଇଦେବୁ ସେତିକିରେ ବନ୍ଦ କରି ଭିଡ଼ିଓ ଆଉ ଗୋଟେ କରିଦେବା। ଆଡ଼କୁ ସେ ଲାଇନ୍ ତାର ପା ଆଡ଼କୁ ଦେଖୁନୁ କୁଣ୍ଡି ହବନି ଏତେ ବାଟ ଯିବନି। ନକା ହେଇଥାନ୍ତା।
ଭିଡ଼ିଓ କର। ଓହୋ ପାଇଗଲା। ୱାଓ ଯୁଅ ପଛକୁ ଯିବୁନି ନା ୟେସ୍ ଓକେ ଭିତରକୁ କରି ତାଳ ଫଟକା ଆସିବୁ ଫୁଟା ହବ। ତମେ ଏଇକା ଯାହା କରୁଥାଅ ହେଲା ହୁଁ ହେଲା ହୁଁ ଭିଡ଼ିଓ କରୁଥାଅ ତାଳ ଫଟୋ ଗୁଡ଼ା ଭିତରେ ପୁରା